ଯଦି ଘରେ ଅଛି ବାଇଗଣ ଆଉ ଆଳୁ, ତାହେଲେ ଏହି ରେସିପିଟି ନିହାତି ଭାବେ ଟ୍ରାଏ କରନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରୁଟି ଆଉ ପଖାଳ ସହ ଆପଣମାନେ ଏହାର ମଜା ନେଇପାରିବେ। Hello everyone, welcome to my YouTube channel Sanoj Kitchen। ତ ଯଦି ଚ୍ୟାନେଲରେ ନ୍ୟୁ ଥିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ତ ନିହାତି ଭାବେ କରିବେ। ତ ଏଠି ମୁଁ ନେଇଯାଇଛି ଦୁଇଟି ବାଇଗଣ। ଏଠି ମୁଁ ଲମ୍ବା ବାଇଗଣ ଦୁଇଟି ନେଇଛି। ତାକୁ ପ୍ରଥମେ ତା ମୁଣ୍ଡି କାଟି ନେଇଛି। ତାପରେ ତାକୁ ମଝିରୁ ଦୁଇ ଖଣ୍ଡ କରି ତାକୁ ଏମିତି ପିସ୍ ପିସ୍ କରି କାଟି ନେଉଛି। ମନେ ରଖିବେ, ଲକ୍ଷ୍ୟ ରଖିବେ ଯେ ବାଇଗଣ ଭିତରେ ପୋକ ଅଛି କି ନାହିଁ। ତାପରେ ମୁଁ ଏଠି ଦୁଇଟି ସିଝା ଆଳୁ ନେଇଛି। ଆପଣ କଞ୍ଚା ଆଳୁ ମଧ୍ୟ ନେଇପାରିବେ। ସିଝା ଆଳୁକୁ ନେଇ ତାକୁ ମଝିରୁ ଦୁଇ ଖଣ୍ଡ କରି ଚାରି ପିସ୍ ଲେଖାଏଁ ତାକୁ କାଟିଦେବେ। ତାପରେ ମୁଁ ଏଠି ନେଇଯାଇଛି ଦୁଇଟି ପିଆଜ। ମନେ ରଖିବେ, ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିବେ, ଯାହାଦ୍ୱାରା ଏହା ତରକାରୀରେ ଖାଇବା ପାଇଁ ଟେଷ୍ଟ ଲାଗିବ ଓ ସୁନ୍ଦର ମଧ୍ୟ ଦେଖାଯିବ। ଏମିତି ଭାବେ ପିଆଜକୁ କାଟି ତାକୁ ଏମିତି ପାଖୁଡ଼ା ପାଖୁଡ଼ା କରିନେବେ, ଯାହାଦ୍ୱାରା ସବୁ ପିଆଜ ଖଣ୍ଡ ଖଣ୍ଡ ହେଇଯିବ ଓ ଭଲ ଭାବରେ ତରକାରୀ ସହ ମିଶିପାରିବ। ଏମିତି ଭାବେ ପିଆଜକୁ କାଟି ନେଇସାରି ତାପରେ ଆମେ କାଟିଦେବା ଗୋଟାଏ ଟମାଟୋ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ବେଶୀ ବଡ଼ ସାଇଜ୍ ଟମାଟୋ ନେବେ ନାହିଁ, ନହେଲେ ତରକାରୀ ଆମର ଖଟା ଲାଗିବ। ଟମାଟୋକୁ ମଧ୍ୟ ଟିକେ ବଡ଼ ବଡ଼ ପିସ୍ କରି କାଟି ନେବେ। ତରକାରୀ ମଧ୍ୟ ଏହା ସୁନ୍ଦର ଦେଖାଯିବ। ଯଦି ବାଇଗଣ ଖାଉନଥିବେ, ଏହି ରେସିପିଟି ଦେଖିଲା ପରେ ଆଶା କରେ ଆପଣମାନେ ନିହାତି ଭାବେ ଏହାକୁ ଟ୍ରାଏ କରିବେ। ତ ଟମାଟୋ, ପିଆଜ ଏବେ ଆମର କଟା ସରିଯାଇଛି। ଏଠି ଗ୍ୟାସ୍ ଅନ୍ କରି ନେଇଯାଇଛି ଗୋଟେ ପ୍ୟାନ୍। ସେଥିରେ ନେଇଯାଇଛି ମୁଁ କିଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ବାଇଗଣକୁ ଆଡ଼୍ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ପକାଇ ତାକୁ ଭଲ ଭାବରେ ଆମେ ଭାଜି ନେବା। ମନେ ରଖିବେ, ବାଇଗଣ ଯେମିତି କାଙ୍କି ସିଝା ନ ହୁଏ, ନହେଲେ ବାଇଗଣ ସିଝିବ ନାହିଁ, ତରକାରୀ ମଧ୍ୟ ଜମା ବି ଭଲ ଲାଗିବ ନାହିଁ। ଏମିତି ଭାବେ ବାଇଗଣକୁ ଭଲ ଭାବରେ ଭାଜି ନେଲା ପରେ ତାକୁ କିଛି ସମୟ ସିଝିବା ପାଇଁ କଭର୍ କରିନେବା। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିଲି। ଏଠି ଦେଖନ୍ତୁ, ବାଇଗଣ ଆମର ସିଝି ଆସିଲାଣି। ପାଖାପାଖି ଆମର ବାଇଗଣ ଭଜା ରେଡ଼ି ହେଇ ଆସିଲାଣି। ଦୁଇ ପାଖ ଆମେ ରେଡ଼୍ ନିହାତି ଭାବେ ପକାଇବା, ଯାହାଦ୍ୱାରା ଆଖିକୁ ତରକାରୀଟି ଭଲ ଦେଖାଯିବ। ଏଠି ଦେଖନ୍ତୁ, ବାଇଗଣ ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏହାକୁ ଆମେ ସାଇଡ଼କୁ କାଢ଼ି ନେବା। ଏବେ ସେହି ତେଲରେ କାଟି ରଖିଥିବା ଆଳୁ ମଧ୍ୟ ପକାଇ ନେବା। ଯେହେତୁ ଏଇଟା ସିଝା ଆଳୁ ଥିଲା, ବେଶୀ ତାକୁ ଘାଣ୍ଟିବେ ନାହିଁ, ନହେଲେ ବାଇଗଣ ପୁରା ମିକ୍ସ ହେଇଯିବ। ଅଳ୍ପ ଅଳ୍ପ ହାଲକା ହାଲକା କରି ଭାଜିବା। ସେଥିରେ ମଧ୍ୟ ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ନେଇଯିବା। ନେଇ ତାକୁ ଧୀରେ ଧୀରେ କରି ଭାଜିବା। ଭାଜି ସାରିଲା ପରେ ଆମେ ଏହାକୁ ମଧ୍ୟ ସାଇଡ଼୍ କରିନେବା। ଯେହେତୁ ଏଇଟା ଆମର ସିଝା ଆଳୁ ଥିଲା, ୟାକୁ କଭର୍ କରିବା କିଛି ବି ଆବଶ୍ୟକ ନାହିଁ। ଆପଣ କଞ୍ଚା ଆଳୁ ମଧ୍ୟ ନେଇପାରିବେ। ଯେହେତୁ ମୋ ପାଖରେ ସିଝା ଆଳୁ ଥିଲା, ମୁଁ ଏଠି ସିଝା ଆଳୁ ଦୁଇଟି ନେଇଛି। ଭିଡ଼ିଓ ଯଦି ଭଲ ଲାଗିବ ଓ ରେସିପି ଯଦି ଟ୍ରାଏ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁ ନାହିଁ। ଏଇଠି ଦେଖନ୍ତୁ, ଆଳୁ ଭଜା ଆମର ହେଇ ଆସିଲାଣି। ଏବେ ସେହି ପ୍ୟାନ୍ରେ ପକାଇ ନେବା ଆମେ କିଛି ଗୋଟା ଜିରା। ଜିରା ଭଲ ଭାବରେ ଫୁଟିଲା ପରେ ଆମେ କାଟି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ମନେ ରଖିବେ, ଏଠି ପିଆଜକୁ ଆମର ବେଶୀ ରେଡ଼୍ ବ୍ରାଉନ୍ କରିବାର ନାହିଁ। ଏମିତି ହାଲକା କ୍ରଞ୍ଚି ରଖିବାର ଅଛି। ଜଷ୍ଟ ହାଲକା ହିଁ ଭାଜିବେ ପିଆଜକୁ। ଆପଣ ଯଦି ଚାହିଁବେ, ଏଥିରେ ଟିକେ ଲୁଣ ମଧ୍ୟ ପକାଇ ପାରିବେ, ଯାହାଦ୍ୱାରା ପିଆଜ ଆମର ଶୀଘ୍ର ମଳିଯାଇପାରିବ। ପିଆଜ ଏଠି ଆମର ହାଲକା ହେଇ ଆସିଲାଣି। ଏବେ ସେଥିରେ ଆମେ କିଛି ଅଦା ରସୁଣର ଛେଚା ଆଡ଼୍ କରିବା। ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଛେଚା ପକାଇଲେ ତରକାରୀଟି ଭଲ ବାସ୍ନା ହେବ। ସେଥିପାଇଁ ମୁଁ ପକାଇ ଦେଇଛି କିଛି ଅଦା ରସୁଣର ପେଷ୍ଟ। ତାକୁ ଭଲ ଭାବରେ ପିଆଜ ସହ ଭାଜିବା, ଯାହାଦ୍ୱାରା ଅଦା ରସୁଣର ସ୍ମେଲ୍ ପିଆଜରୁ ଚାଲିଯିବ। ନହେଲେ ଅଦା ରସୁଣର ସ୍ମେଲ୍ ରହିଲେ ତରକାରୀ ଜମା ବି ଭଲ ଲାଗିବ ନାହିଁ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ଆସିଲାଣି। ସେଥିରେ ଆମେ ଆଡ଼୍ କରିଦେବା କିଛି କଟା ଟମାଟୋ। ଟମାଟୋକୁ ମଧ୍ୟ ଆଡ଼୍ କରି ତାକୁ ଭଲ ଭାବରେ ଭାଜିବା, ଯେମିତି ଟମାଟୋ ଆମର ଭଲ ଭାବରେ ସିଝିଯିବ। ସେଥିରେ ମୁଁ ଆଡ଼୍ କରି ନେଉଛି କିଛି ପାଣି, ଯାହାଦ୍ୱାରା ଟମାଟୋ ଶୀଘ୍ର ସିଝିଯିବ। ପାଣି ଆଡ଼୍ କରି ମସଲାକୁ ଭଲ ଭାବରେ ଗୋଳେଇ ନେବା ଓ ତାକୁ କିଛି ସମୟ ପାଇଁ କଭରରେ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ହିଁ ସିଝିଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ଦେଖନ୍ତୁ, ଟମାଟୋ ଆମର ଅଲମୋଷ୍ଟ ସିଝି ଯାଇଛି ଓ ମସଲା ବି ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି। ଏହା ରାଗ ପାଇଁ ନୁହଁ, କେବଳ କଲର୍ ପାଇଁ। ଆଡ଼୍ କରି ସେଥିରେ କିଛି ଦେବା ଧଣିଆ ପାଉଡ଼ର। ଆପଣ କରି ପାଉଡ଼ର ମଧ୍ୟ ପକାଇ ପାରିବେ। ପକାଇ ତା ମସଲାକୁ ଭଲ ଭାବରେ ଟମାଟୋ, ପିଆଜ ସହ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ଭଲ ଭାବରେ ତାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଯେମିତି ଟମାଟୋ ଆମର ପୁରା ମସଲା ସହ ମିଶିଯିବ, ସେମିତି ଭାବେ ମସଲାକୁ କଷି ସାରିଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଭାଜି ରଖିଥିବା ବାଇଗଣ ଓ ଆଳୁକୁ। ଆଡ଼୍ କରିସାରିଲା ପରେ ଆମେ ବାଇଗଣ ଓ ଆଳୁକୁ ଭଲ ଭାବରେ ମସଲା ସହ ଭାଜିବା, ଯେମିତି ବାଇଗଣ ଆଳୁ ମସଲା ସହ ଭଲ ଭାବରେ ମିଶିପାରିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ମୁଁ ଗ୍ୟାରେଣ୍ଟି ଦେଉଛି, ବାଇଗଣ ନ ଖାଉଥିଲେ ନିହାତି ଭାବେ ଆପଣ ଖାଇବେ। ୟାକୁ ଆପଣ ଗରମ ଭାତ କିମ୍ବା ପଖାଳ କିମ୍ବା ରୁଟି ସହ ନେଇପାରିବେ। ପଟେ ରୁଟି ଖାଉଥିଲେ ଦୁଇ ପଟ ରୁଟି ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାଇଗଣ ଆଳୁର ଏହି ରେସିପିଟି ହେଇଯାଇଛି। ସେଥିରେ ଏବେ ଆମେ ଆଡ଼୍ କରିଦେବା କିଛି ଗରମ ମସଲା। ମସଲା ଆଡ଼୍ କରି ତରକାରୀକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଗରମ ମସଲା ତରକାରୀ ସହ ଭଲ ଭାବରେ ମିଶିପାରିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆମେ ତାକୁ ଆଉ 2-3 ମିନିଟ୍ ପାଇଁ କଭର୍ କରିନେବା, ଯାହାଦ୍ୱାରା ତରକାରୀ ଆମର ଭଲ ଭାବରେ ହେଇପାରିବ। ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ କଭର୍ରୁ କାଢ଼ି ନେଇଛି। କାଢ଼ି ନେଲା ପରେ ତାକୁ ଆଉ ଥରେ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ସେଥିରେ ଆମେ ଆଡ଼୍ କରିଦେବା କିଛି ଧଣିଆ ପତ୍ର। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।